ସେବାୟତ ପୁରୀବାସୀଙ୍କ ପରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆଉ କରୋନା କଟକଣା ମାନି ଶ୍ରୀଜୀଉମାନଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। କରୋନା ଦ୍ୱିତୀୟ ଲହର ପାଇଁ ଦୀର୍ଘ 4 ମାସ ହେବ ବନ୍ଦ ରହିଥିଲା ପୁରୀ ଶ୍ରୀମନ୍ଦିର। ତେବେ ଗତ ଅଗଷ୍ଟ 16ରୁ ଶ୍ରୀମନ୍ଦିର ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ସେବାୟତ ଏବଂ ପୁରୀବାସୀଙ୍କ ପରେ ଆଜିଠାରୁ ସର୍ବସାଧାରଣଙ୍କ ମନ୍ଦିର ପ୍ରବେଶକୁ ଅନୁମତି ମିଳିଛି। ସମସ୍ତେ କୋଭିଡ କଟକଣା ମାନି ଶ୍ରୀଜୀଉଙ୍କ ଦର୍ଶନ କରିବା ନେଇ ଶ୍ରୀମନ୍ଦିରର ବ୍ୟବସ୍ଥା କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦର୍ଶନ ପାଇଁ 96 ଘଣ୍ଟାର କୋଭିଡ ଆର୍ଟିପିସିଆର ରିପୋର୍ଟ କିମ୍ବା 2 ଡୋଜ୍ ଟିକାକରଣ ସାର୍ଟିଫିକେଟ୍ର ବାଧ୍ୟତାମୂଳକ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ କଟକଣାକୁ ବଳବତ୍ତର କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ପ୍ରବେଶ ଏବଂ ଶ୍ରୀମନ୍ଦିରରେ ପ୍ରସାଦ ସେବନ ଉପରେ ମଧ୍ୟ ବାରଣ ଲଗାଯାଇଛି। ଆଲୋକ ସୁତୋଷ ପୁରୀ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି, ବାବଦରେ ତାଙ୍କଠାରୁ ଖବର ନେବା। ଆଲୋକ, ସେବାୟତ ପୁରୀବାସୀଙ୍କ ପରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲୁଛି ନିହାତି ଭାବରେ ଯେଉଁ ଅପେକ୍ଷା ଥିଲା ବାରମ୍ବାର ଶ୍ରୀମନ୍ଦିର ଏଭଳି ଭାବେ ସ୍ଥିତି ଯେହେତୁ ଖରାପ ରହିଛି ତେଣୁ ଏହାକୁ ଦୃଷ୍ଟିରେ ରଖି ବାରମ୍ବାର ମନ୍ଦିର ବନ୍ଦ କରାଯାଉଛି। ନିହାତି ଭାବରେ ଦୀର୍ଘ ଦିନ ଧରି ଭକ୍ତ ଅପେକ୍ଷା କରିଥିଲେ, ଆଜି ଶ୍ରୀମନ୍ଦିର ଖୋଲୁଛି ନିହାତି ଖୁସିର କଥା। ନିଶ୍ଚିତ ଭାବରେ ନିବେଦିତା, ଆମେ କହିପାରିବା ଭକ୍ତ ଭଗବାନଙ୍କର ଗୋଟେ ମହାମିଳନ ଆରମ୍ଭ ହୋଇଛି ଏବଂ ଯେହେତୁ ମଙ୍ଗଳ ଆଳତୀ ସରିଯାଇଛି ବର୍ତ୍ତମାନ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖି କୃତାର୍ଥ ହେଉଛନ୍ତି। ଆପଣ ଜାଣିଛନ୍ତି କୋଭିଡ଼ ପାଇଁ ଯେତେବେଳେ ଶ୍ରୀମନ୍ଦିର ବନ୍ଦ ରହିଥିଲା ଦୀର୍ଘ ମାସ ହେବ ବନ୍ଦ ରହିଥିଲା, ପ୍ରଥମେ ସେବାୟତଙ୍କ ପରିବାର ଏବଂ ତାପରେ 5 ଦିନ ଲଗାତାର ପୁରୀବାସୀଙ୍କ ଦର୍ଶନ କରିସାରିବା ପରେ ଆଜିଠାରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ପ୍ରଥମେ ଚାହିଁବୁ। ପୁରା କଡ଼ାକଡ଼ି ସୁରକ୍ଷା ସବୁଠୁ ବଡ଼ କଥା ହେଉଛି ନିବେଦିତା, କଡ଼ାକଡ଼ି ସୁରକ୍ଷା, କଡ଼ାକଡ଼ି ଚେକିଂ ଚାଲିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ମଧ୍ୟ କୋଭିଡ଼ର ପ୍ରକୋପ ଜାରି ରହିଛି, ପ୍ରାଦୁର୍ଭାବ ଜାରି ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିବେଦିତା ଯେଉଁ SOP ଜାରି କରାଯାଇଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ହୁଅନ୍ତୁ କିମ୍ବା ଆଜିଠାରୁ ତ ଆପଣ ଜାଣିଛନ୍ତି ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା ଏବଂ ଆଜିଠାରୁ ମଧ୍ୟ ପୁରୀବାସୀମାନେ ମଧ୍ୟ ଯେଉଁମାନେ ଚାହିଁବେ ଦର୍ଶନ କରିପାରିବେ, କିନ୍ତୁ ସେହି କଟକଣା ସମାନ ରହିବ। ଆପଣ ଜାଣିଛନ୍ତି 96 ଘଣ୍ଟା ଭିତରର RT-PCR ନେଗେଟିଭ୍ ରିପୋର୍ଟ, ନଚେତ୍ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ଦେଖାଇବେ ଏବଂ ତନ୍ନ ତନ୍ନ କରି ଏଠି ପୋଲିସ ପ୍ରଶାସନ ଦ୍ୱାରା ଯାଞ୍ଚ ଚାଲିଛି। ନିବେଦିତ, ଆପଣ ଗହଳିରୁ ଅନୁମାନ କରନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତ ଦୀର୍ଘ 4 ମାସ ହେବ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବାରୁ ବଞ୍ଚିତ ହୋଇଥିଲେ। ଏ ଗହଳି ହିଁ ସିଧାସଳଖ ବୟାନ କରୁଛି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଖେଳି ଯାଇଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଭକ୍ତ ଶ୍ରଦ୍ଧାଳୁମାନେ ଏଇଠି ଏହି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଚେକିଂ ପଏଣ୍ଟ ରହିଛି ଏଠାରେ ନିଜର କୋଭିଡ ନେଗେଟିଭ୍ ରିପୋର୍ଟ ନଚେତ୍ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ଦେଖାଉଛନ୍ତି। ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଏବଂ ସୁରକ୍ଷା କଥା ଯଦି କହିବା ନିବେଦିତା, ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପୁରୀ SP ମଧ୍ୟ ନିଜେ ମୁତୟନ ଅଛନ୍ତି। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବୁ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଆସିବେ ଏଠାରେ ନିଜର ପରିଚୟ ପତ୍ର ଦେଖାଇ ସାରିବା ପରେ ଯେଉଁ କିଓସ୍କ କରାଯାଇଛି 8ଟି କିମ୍ବା 9ଟି କିଓସ୍କ କରାଯାଇଛି, ସେ କିଓସ୍କରେ ମଧ୍ୟ ସିଧାସଳଖ ଫଟୋଗ୍ରାଫି କରିବେ। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ନିଜେ ଆସିଛନ୍ତି, ପୁରାପୁରି ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି, ପୁରାପୁରି ତନ୍ନ ତନ୍ନକିରି ଯାଞ୍ଚ କରୁଛନ୍ତି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଯେହେତୁ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଉନ୍ମୁକ୍ତ ରହିଛି। ସମସ୍ତଙ୍କର ସେ ବେଶ ଉତ୍ସାହ, ବେଶ ଉଦ୍ଦୀପନା ରହିଛି, ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି କାରଣ ଦୀର୍ଘ 4 ମାସ ହେବ ଜଗର ଆଖି ସହିତ ସେମାନଙ୍କର ଆଖି ମିଶି ନାହିଁ। ଯେତେବେଳେ ସେମାନେ ଆଜି ମହାପ୍ରଭୁଙ୍କୁ ଦେଖିବେ ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେବ। ଇଏ ତ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଶ୍ରୀକ୍ଷେତ୍ର କେଳି ଯାଇଛି, ଦୀର୍ଘ ମାସ ପରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରୀ SP ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ବ୍ୟାପକ ପୋଲିସ ଫୋର୍ସ ଯେଉଁ ସୁରକ୍ଷା ଦୃଷ୍ଟିରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ କଡ଼ାକଡ଼ି ବ୍ୟବସ୍ଥା ହୋଇପାରିବ, ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଗାଇଡ଼ଲାଇନ୍ ମାନିବେ ତାକୁ ବିଶେଷ କରି ଫୋକସ୍ ଦିଆଯାଇଛି। ଆପଣ ଜାଣିଛନ୍ତି ଯେଉଁ ଶ୍ରୀମନ୍ଦିର ଭିତରେ ଗାଇଡ଼ଲାଇନ୍ ପୂର୍ବଥରକ ଭଳି ବଳବତ୍ତର ରହିଥିଲା, କୌଣସି ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ ସେବନ କରିପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ ପାନଛେପ ପକାଇ ପାରିବେ ନାହିଁ, ସମସ୍ତେ ଶ୍ରୀମନ୍ଦିର ଭିତରେ ବାରମ୍ବାର ହାତକୁ ସାନିଟାଇଜ୍ କରିବେ, ମୁହଁରେ ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେହି କଟକଣା ବଳବତ୍ତର ରହିଛି। ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଯେହେତୁ କିଓସ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କର ସେ ଉଦ୍ଦୀପନା, ସମସ୍ତଙ୍କର ସେ ଆଶା ରହିଛି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରାପୁରି
दृश्य टी देखे अगणित दर्शक मानक जो कियोस्क आपेदिता जानते कियोस्क जो कर आठटी कियोस्क कियोस्क निजर फोटोग्राफी करापर सीधा सड़क लंबा लाइन में भक्त श्रद्धा मैंने जी सिंह द्वार दे जी और श्रृंखलित भाव में महाप्रभु को दर्शन करापर उत्तर द्वार दे प्रस्थान करेंगे। निश्चित भाव में परेश सीधा सड़क देखुं नवेदिता के मात्रा में भक्त श्रद्धा मैंने कॉविड कटक मानुच्च बड़ कथा हूँ जो कियोस्क बाहर जो सामाजिक दूरत्व को बजाय रखापी सोशल डिस्टेंसिंग को बजाय रखापी गोल चिन्ह दिखाई गोल चिन्ह गोटे गोल चिन्ह ठूँ आउ गोटे गोल चिन्ह किसी मीटर डिस्टेंस रही जहाँफल भक्त मैंने सामाजिक दूरत्व बजाय रखिपारे आपड़ सीधा सड़क दृश्य देखते कियोस्क भक्त श्रद्धा मैंने फोटोग्राफी कर फोटोग्राफी कर सारे से जो नेगेटिव रिपोर्ट कि टीकार दुईट प्रमाणपत्र एटा जांच करम चेष्टा करिया प्रतीक्षा न मौसी केते खुशी केते व्याकुल महाप्रभु को दर्शन करिवे बहुत खुशी व्याकुल बहुत देखिया में बहुत दिन हला देखिन थिलु दीर्घ केते दिन हला कष्ट थिला मन रे बहुत कष्ट दुख थिला हमें देखि परनु पुरी रे लोक होइगिरि देखि परनु हमें आधार कार्ड आउ ये फोन जो इंजेक्शन सर्टिफिकेट रिपोर्ट महाप्रभु देखि कोन मागिवे कोन किछि मागिवार नै किछि मागिबुनी हमें क्या कह जल्दी खत्म हो जाऊ ए दुनिया रु समस्त भल रहंतु महाप्रभु भी दर्शन पाइबे भक्त श्रद्धा से गोटे प्रतिक्रिया रोचे किभली भाव में कोरोना यथाशीघ्र समग्र विश्व रूप रो स्थित पुनर्वार स्वाभाविक हो जगार चारिद्वार उन्मुक्त रो जहाँफल भक्त श्रद्धा मैंने दर्शन करें पूरा पूरी दृश्य टी देखे चाहिए आम अगणित दर्शक मानक जेहतु लंबा ब्यारिकेडर व्यवस्था कर देखुंजो श्रीमंदिर प्रशासन कार्यालय ठूँ चेकिंग कर सारे बर्तमान कहींपर जो मंदिर प्रशासन तरफ जो ब्यारिकेडिंग व्यवस्था कर ब्यारिकेडिंग भक्त श्रद्धा मैंने श्रृंखलित भाव में समस्ते मुहरे मास्क परिधान कर हाथ को सानिटाइज कर बड़ कथ हो सोशल डिस्टेंसिंग किभली भाव मेंटेन हो पार विशेषकर प्राधान्य दी निश्चित भाव में जेहेतु निवेदिता दीर्घ मस पर श्रीमंदिर खोलुच्छी सर्वसाधारण राज्य बाहर तथा राज्य भितर जो भक्त श्रद्धा मैंने उत्साह सहित अपेक्षा करते के दिन आसव से प्रतीक्षार आज निवेदिता अंत घटी और भक्त श्रद्धा मैंने दौड़ की जाऊँ महाप्रभु को देखा दुख जनइबे गुहारी जनइबे महाप्रभु निकट प्रार्थना करेंगे किभली भाव कोरोना चली जाऊ समाज मंगल हो मंगल हो निश्चित भाव में परेश अत्यंत निरा रही है निहत भाव में आम निवेदिता लगातार प्रति बुलेटिन अपडेट दे चलू कि भाव में भक्त श्रद्धा मैंने श्रृंखलित भाव में महाप्रभु को दर्शन कर जहाँ चित्र आम देखुं भक्तों भावावेग आगे भक्ति आगे कौन सी कॉविड कटक किसी बड़ कथा नुहे समस्ते आसुच्चे कॉविड कटक मानी श्रृंखलित तो भाव महाप्रभु को दर्शन करने जो व्यवस्था करती स्वागत योग्य समस्त मानुच्च बहुत बहुत धन्यवाद आलोक आशुतोष आम पूरी प्रतिनिधि सीधा सड़क आमको पूरी ताजा चित्र देखा।